ସରକାରଙ୍କ ଶିଳ୍ପାୟନର ଗୁମର ଖୋଲିଛନ୍ତି ଖୋଦ ରାଜସ୍ୱ ମନ୍ତ୍ରୀ। ଗୋପାଳପୁରରେ ଇସ୍ପାତ କାରଖାନା ହୋଇନି, କିନ୍ତୁ ବିଦେଶକୁ ରପ୍ତାନୀ ହୋଇଛି 68,000 ମେଟ୍ରିକ୍ ଟନ୍ ଇସ୍ପାତ। ଗୋପାଳପୁରରେ ଟାଟା ଇସ୍ପାତ କାରଖାନାର ଉତ୍ପାଦନ କଥା ଶୁଣି ଆପଣ ବି ତାଜୁବ ହୋଇଯିବେ। ନଜର ପକାନ୍ତୁ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଡିସେମ୍ବର 1 ତାରିଖର ଏ ଉତ୍ତର ଉପରେ। ଗୋପାଳପୁରରେ ଟାଟା ଇସ୍ପାତ କାରଖାନାରୁ ଗତ 5 ବର୍ଷ ଭିତରେ 79,017 ମେଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। ଏଥିରୁ 68,723 ମେଟ୍ରିକ୍ ଟନ୍ ଇସ୍ପାତ ବିଦେଶକୁ ରପ୍ତାନୀ କରି ସରକାର 87,35,00,000 ଟଙ୍କା ରୟାଲିଟି ପାଇଛନ୍ତି ବୋଲି ଲେଖିଛନ୍ତି। ତେବେ ବାସ୍ତବତା ହେଲା ଗୋପାଳପୁରରେ ଏପର୍ଯ୍ୟନ୍ତ ଟାଟା ଇସ୍ପାତ କାରଖାନା କରିନାହାନ୍ତି। ବଡ଼ କଥା ହେଉଛି ଇସ୍ପାତ କାରଖାନା ତ ହୋଇନି, ବରଂ ଗୋପାଳପୁରରେ ଟାଟା ନେଇଥିବା ଜମିରୁ କାଳିପଲ୍ଲୀରେ ପ୍ରଥମ ଦଫାରେ 3.228 ଏକର, ଦ୍ୱିତୀୟ ଦଫାରେ 206 ଏକର ଓ ପାଇକପଡ଼ାର 771 ଏକର ଜମି ସରକାରୀ ଖାତାକୁ ଫେରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶୁଣନ୍ତୁ ଗୋପାଳପୁର ଟାଟା ଷ୍ଟିଲ୍ ପ୍ଲାଣ୍ଟ ନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ। 68,000 ମେଟ୍ରିକ୍ ଟନ୍ ଯେଉଁ ଇସ୍ପାତ ବିଦେଶ ରପ୍ତାନୀ ହୋଇଛି ବୋଲି କହିକିରି ଯେଉଁ ରେଭେନ୍ୟୁ ମିନିଷ୍ଟର ଆଜି 2-3 ଦିନ ତଳେ ଯେଉଁ ତଥ୍ୟ ରଖିଛନ୍ତି, ଏସବୁ ମିଥ୍ୟା। ଆମେ ଅଞ୍ଚଳବାସୀ କୌଣସି ପ୍ରକାର ଇସ୍ପାତର ନାଁ ଗନ୍ଧ ନାହିଁ। ବର୍ତ୍ତମାନ ଛୋଟିଆ ମୋଟିଆ ଚା ପ୍ୟାକିଂ କମ୍ପାନୀ, ଟି ପ୍ୟାକିଂ କମ୍ପାନୀ ଆଉ ଫାରକ୍ରମ ବୋଲି କହି ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରିଆଲ କରିକିରି ଆମ ଅଞ୍ଚଳବାସୀକୁ, ଆମର ସ୍ୱଚ୍ଛ ସାମଳ ଯେଉଁ ଚାଷୀମାନଙ୍କୁ ଭୁଆଁ ବୁଲାଉଛୁ। ବହୁ ଆଡ଼ମ୍ବରରେ ସରକାର ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ କରି 10,48,000 କୋଟି ପୁଞ୍ଜିନିବେଶ ସହ 10,37,000 ଚାକିରି ସୃଷ୍ଟିର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଟାଟାର ଗୋପାଳପୁର ଷ୍ଟିଲ୍ ପ୍ଲାଣ୍ଟ ପରି ଶିଳ୍ପାୟନର ଟ୍ରାକ୍ ରେକର୍ଡ କିଛି ଭିନ୍ନ କଥା କହୁଛି। 2016 ଓ 2018 ମେକ୍ ଇନ୍ ଓଡ଼ିଶାର 2 ସଂସ୍କରଣରେ ଆସିଥିବା ମୋଟ 286 ଆଗ୍ରହ ପ୍ରସ୍ତାବ ମଧ୍ୟରୁ 166 ପ୍ରସ୍ତାବକୁ ସିଙ୍ଗିଲ୍ ୱିଣ୍ଡୋ ଅନୁମୋଦନ ମିଳିଥିଲା। ହେଲେ ସେଥିରୁ ମାତ୍ର 102 ବୃହତ୍ ଶିଳ୍ପ ସ୍ଥାପନ ହୋଇ ଆଂଶିକ ତଥା ପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇଛି। ଅର୍ଥାତ୍ 2016ର ଘୋଷଣା ପ୍ରସ୍ତାବ ଭିତରୁ 82% ଓ 2018ର ଘୋଷଣା ପ୍ରସ୍ତାବ ଭିତରୁ 33% ଶିଳ୍ପ କାର୍ଯ୍ୟକ୍ଷମ ହୋଇଛି। ଏଥିରେ କୌଣସି ବି ବିଦେଶୀ ପୁଞ୍ଜିନିବେଶକାରୀ ସଂସ୍ଥା ନାହାନ୍ତି। 2 ସଂସ୍କରଣରେ 6,26,000 କୋଟିରୁ 4,05,535 କୋଟି ନିବେଶ ଆସିଛି। ଏପଟେ କିନ୍ତୁ 48,649 ମଧ୍ୟମ କ୍ଷୁଦ୍ର ଓ ଅଣୁଶିଳ୍ପ ୟୁନିଟ୍ରୁ 11,279 ବନ୍ଦ ହୋଇଯାଇଛି। ଆମେ ଗୋଟେ 4-5 ଦିନର ପ୍ରୋଗ୍ରାମ କରି 7-8 ଲକ୍ଷ କୋଟି ଟଙ୍କାର ପାଇଲେ, କିନ୍ତୁ ତା ଭିତରୁ କେତେ ପରସେଣ୍ଟ ଆମେ କନଭର୍ଟ କରିପାରିବା ସେଇଟା ହେଉଛି ଆକ୍ଚୁଆଲି ଆମର ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆଗାମୀ ସମୟ କହିବ। ବଟ୍ ଯଦି ଆମେ ପୁରୁଣା ସଂସ୍କରଣ ଗୁଡ଼ା ଦେଖିବା 2016 ଆଉ 2018, ସରକାର ମିଜରେବୁଲି ଫେଲ୍ ମାରିଛନ୍ତି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଆମେ ଇଣ୍ଟେଣ୍ଟଟାକୁ ଆକ୍ଚୁଆଲ ରିଅଲାଇଜେସନରେ କନଭର୍ଟ କରିପାରୁନେ। ତ ଆର ମୁଖ୍ୟ କାରଣ, ମୁଖ୍ୟ କ'ଣ ଫ୍ୟାକ୍ଟର ରହୁଛି ନା, ମୁଖ୍ୟ କାରଣ ମୁଁ କହିବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଶିଳ୍ପ ପାଇଁ ଇଡ଼କୋ ଅଧିଗ୍ରହଣ କରିଥିବା ଜମିରୁ 1385 ଏକର ଜମି ବ୍ୟବହାର ନ ହୋଇ ପଡ଼ି ରହିଛି। ବଡ଼ କଥା ହେଲା ଶିଳ୍ପ ସଂସ୍ଥା ଲାଗି ଦିଆଯାଇଥିବା ସରକାରୀ ଜମିକୁ ବନ୍ଧକ ରଖି ଅନେକ ଶିଳ୍ପ ସଂସ୍ଥା ଋଣ ନେଇଯାଇଥିବା ତଥ୍ୟ ବି ସାମ୍ନାକୁ ଆସିଛି। ରାୟଗଡ଼ାର କାଶୀପୁର ଓ କୋରାପୁଟର ଲକ୍ଷ୍ମୀପୁର ସୀମା କଂସାରୀଗୁଡ଼ାରେ 17 ବର୍ଷ ତଳେ କାରଖାନା ପାଇଁ ଇଡ଼କୋ ମାଧ୍ୟମରେ 2200 ଏକର ଜମି ଅଧିଗ୍ରହଣ କରିଥିଲେ ସରକାର। 11,500 କୋଟି ଟଙ୍କାର ଏକ ରିଫାଇନାରୀ କାରଖାନା କରି 4,500 ପିଲାଙ୍କୁ ନିଯୁକ୍ତି ଦେବେ ବୋଲି କହିଥିଲେ। ହେଲେ ନା କାରଖାନା ହେଲା, ନା ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ମିଳିଲା। ଆମେ ସାନ ସାନ ଥିଲୁ ଯେତେବେଳେ ଜମି ଅଧିଗ୍ରହଣ ହୋଇଥିଲା, ଆଜି ଆମେ ଯୁବକ ହେଇକି ଆମେ ବାହାଘର ହେଇଗଲାଣି, ପିଲା ଛୁଆ ହେଇଗଲେ, ସେମାନଙ୍କୁ ପାଠ ପଢ଼େଇବୁ କେମିତି? ଆମ ଜମି ଆମକୁ ଫେରାଅ, ନଚେତ ଫ୍ୟାକ୍ଟ୍ରି କର। ଆଦିତ୍ୟ କମ୍ପାନୀ କାମ କରିବ ବୋଲେ ସେ କାମ କରୁନାହିଁ, ଆଜିକି 17 ବର୍ଷ ହେଲାଣି ଆମେ ଝୁରି ମରୁଛୁ, ଶାଗ ମାଛ ଦରରେ ଜମି ରେଟ୍ ଦେଲୁ, ଆଜି ଆମକୁ ସରକାର ଭୁଆଁ ବୁଲେଇ ବୁଲେଇ ପଠାଉଛି। ଗୋଟିଏ ପଟେ ଶିଳ୍ପ ଅନୁକୂଳ ବାତାବରଣ ଯୋଗାଇବାରେ ବିଫଳ ହେବାରୁ ପୋସ୍କୋ ମିତ୍ତଲ ପରି ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଓଡ଼ିଶାରୁ ମୁହଁ ଫେରାଇ ନେଇଛନ୍ତି। ରାଜ୍ୟରେ କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ, ସମୁଦ୍ର ଆଧାରିତ ବ୍ଲୁ ଇକୋନୋମି, ବୟନ ଶିଳ୍ପ ଓ କପଡ଼ା ପର୍ଯ୍ୟଟନ ପରି ଶିଳ୍ପର ଅପାର ସମ୍ଭାବନା ଥିଲେ ବି ପ୍ରଶ୍ନ, କାହିଁକି ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ସରକାରଙ୍କୁ ସଫଳତା ମିଳୁନି? ମେକ୍ ଇନ୍ ଓଡ଼ିଶା 1 ଓ 2 ଟ୍ରାକ୍ ରେକର୍ଡ ଶିଳ୍ପ ପ୍ରତିଷ୍ଠାର ସତକୁ ସାମ୍ନାକୁ ଆଣିଥିବା ବେଳେ ତୃତୀୟ ସଂସ୍କରଣ ଆଶା ଓ ସ୍ୱପ୍ନ ବାସ୍ତବ ରୂପ ନେବ ତ? ନାରାୟଣପାଟଣାରୁ ବଂଶୀଧର ହାଲୁଆ ଓ ବ୍ରହ୍ମପୁରରୁ ପୀତାମ୍ବର ନାହାକଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।